ନମସ୍କାର ସମସ୍ତଙ୍କୁ। ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ମୁଁ ସକାଳୁ ଜଲ୍ଦି ଜଲ୍ଦି ଉଠି ପଡ଼ିଲି ଆଉ ମୁଣ୍ଡ ଧୋଇକି ଗାଧେଇ ପଡ଼ିଲି। ଘରେ ରହିଲେ କ'ଣ ବା ସଜ ହେବା, ବାସ୍ ମୁଁ ଟିକିଏ ସନସ୍କ୍ରିନ୍ ଆଉ ମେନ୍ ଜିନିଷଟା ହେଲା ସିନ୍ଦୁର। ସିନ୍ଦୁର ମାତ୍ର ଏକ ସୌନ୍ଦର୍ଯ୍ୟ ନୁହଁ, ଏହା ନାରୀ ପାଇଁ ପ୍ରେମ, ଭକ୍ତି, ଶକ୍ତି ଓ ଆଶୀର୍ବାଦର ପ୍ରତୀକ। ମୋ ଭାବନା ଠିକ୍ ନା ଭୁଲ, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ସିନ୍ଦୁର ସହିତ ଅଳତା ବି ଆମ ଦେହର ଏକ ଭୂଷଣ। ଅଳତା ଲଗାଇ ସାରି ଦୀପ ସଜାଡ଼ି ବୋଉଙ୍କୁ ଦେଲି ମନ୍ଦିର ନେଇକି ଯିବାକୁ। ତାପରେ ମୁଁ ଆମ ଘରର ଠାକୁରଙ୍କୁ ପୂଜା କରିଦେଲି। ସକାଳର ଏଇ ଗୋଲମରିଚ ଚାହା ତ ନିହାତି ଟିକେ ଦରକାର। ଚାହା ପିଇ ସାରି ଆମର ଆରମ୍ଭ ହେଇଗଲା ରୋଷେଇ କାମ। ମା ନାତୁଣୀ ଯାକ ଶାଗ ବାଛିଦେଲେ ଆଉ କାଟି କୁଟିକି ମୋତେ ଦେଇଦେଲେ ଆଉ ମୁଁ ତାକୁ ରାନ୍ଧିଦେଲି। ସେମିତିରେ ଆଜି ହେଉଛି ସୋମବାର, ପୁଣି କାର୍ତ୍ତିକ ମାସ ସୋମବାର, ଏମିତି ବିଶେଷ ଆଇଟମ୍ କ'ଣ ହେବ? ସେଥିପାଇଁ ଭାତ, ଡାଲି, ଭଜା ଆଉ ଟିକେ ଶାଗ ଖରଡ଼ା ଆଉ ଅରୁଆ ଡାଲମା ସହିତ ପ୍ରସିଦ୍ଧ ଆଇଟମ୍ଟି କ'ଣ ଜାଣିଛନ୍ତି ମୋର? କାନ୍ଧିଆ ଅଣ। ମୋ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।